ଜନମଙ୍ଗଳ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ଜାଣନ୍ତି, ଆମ ଏହି ଚ୍ୟାନେଲର ପ୍ରତ୍ୟେକ କାର୍ଯ୍ୟକ୍ରମ ଜନହିତକର ଅଟେ। ଆଜି ଆପଣମାନଙ୍କୁ ଆମେ ଏକ ଶୋ ମାଧ୍ୟମରେ କିପରି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ, ଆସନ୍ତୁ ଦେଖିବା। ଆଜି ଆମ ଶୋରେ ଯୁବନେତା ସାମନ୍ତରାୟ ବାବୁ ଅଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତୁ ଆଜ୍ଞା। ନମସ୍କାର। ମୁଁ ଜଣେ ସାଧାରଣ ଯୁବନେତା ଶ୍ରୀଯୁକ୍ତ ସତ୍ୟନାରାୟଣ ସାମନ୍ତରାୟ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅନୁପ୍ରାଣିତରେ ମୁଁ ଆଜି ଯୁବନେତା ପଦବୀ ପାଇଥିବାରୁ ନିଜକୁ ଧନ୍ୟମାନ କରୁଛି। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଯିଏକି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜ୍ଞା, ମୋର ଆପଣଙ୍କୁ କିଛି ପ୍ରଶ୍ନ। ଆଜିକା ସମାଜରେ ଏ ଛୋଟ ବଡ଼ କ୍ରାଇମ୍ ଅପରାଧ ମାନ ହେଉଛି, ନାରୀ ନିର୍ଯାତନା ହେଉଛି, ଏଥିପାଇଁ ଆପଣ କ'ଣ କହିବେ? ଜମି ଦୁର୍ନୀତି, ଖଣି ଦୁର୍ନୀତି ବି ବଢ଼ିଛି। ଲୋକଙ୍କର ଆସ୍ଥା ହଟି ଯାଉଛି ସରକାରଙ୍କ ଉପରୁ। ଏହି ସମୟରେ ଆପଣ ଜଣେ ଯୁବ ନେତା, ଭଲ। ଏ ସଚେତନା ପାଇଁ କ'ଣ କହିବେ? ନାଇଁ, ଆପଣ ସାମ୍ବାଦିକ ବନ୍ଧୁମାନେ ଯାହା ପ୍ରଶ୍ନ କୋଶ୍ଚିନ୍ କରିଛନ୍ତି, ତାର ଉତ୍ତର ଦେବାକୁ ଯେହେତୁ ଯୁବ ନେତା ଆମକୁ ହଷ୍ଟିକି ଡାକିଛନ୍ତି, ତାଙ୍କର ଚ୍ୟାନେଲର ଭଲେଣ୍ଟିୟର ବନ୍ଧୁମାନେ, ମୋର ଯୁବପିଢ଼ିମାନେ, ତାଙ୍କୁ ଏତିକି କହିବାକୁ ମୁଁ ଚାହୁଁଛି। ମୋର ଏତିକି ଆପଣମାନଙ୍କୁ ନିବେଦନ, ଆପଣମାନେ ଜଣେ ଜଣେ ସଚେତନତା ନାଗରିକ। କିନ୍ତୁ ଆମର ଦେଇଛନ୍ତି, ବର୍ତ୍ତମାନ ଉପସ୍ଥାପନ ଦେଇଛନ୍ତି, କିଛି କ୍ଷତି ଚିନ୍ତା କରିବାକୁ ଅନ୍ୟର ଜିନିଷ ଉପରେ ଲାଳସା ରଖିବାଟା ରଖନ୍ତୁ ନାହିଁ। ଯଦି ଯେଉଁ ସମୟରେ ପୋଲିସକୁ ଫୋନ୍ କରିବାଟା ଫୋନ୍ କରିଦିଅନ୍ତୁ। ଆପଣଙ୍କୁ 5ଟି ସରକାରର ଗୋଟେ 5ଟି କାର୍ଯ୍ୟକ୍ରମ କରାଯାଉଛି। ସେ 5ଟି କାର୍ଯ୍ୟକ୍ରମରେ କମିଶନର ପୋଲିସ ଆର୍ କେ ଶର୍ମା ଅଛନ୍ତି, ବିଭିନ୍ନ ପ୍ରକାରର ବି କାର୍ଯ୍ୟରତ ଅଛନ୍ତି। ସେତିକି କହିବାକୁ ପୋଲିସ ମାନଙ୍କର ଭଲଣ୍ଟିୟର ଯଦି ପୁଲିସ ବନ୍ଧୁମାନେ ଆପଣଙ୍କ କଥା ନ ଶୁଣନ୍ତି, ତେଣୁକରି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆପଣ ଗୋଟେ ଚିଠି ଲେଖି ଦରଖାସ୍ତ କରନ୍ତୁ। ଏହିକି ଯେ ମୋ କହିବା କଥା, ମୁଖ୍ୟମନ୍ତ୍ରୀ ଯେହେତୁ ଶୁଣିବେ, ଯେହେତୁ 4 କୋଟି ଓଡ଼ିଆଙ୍କର ସିଏ ପ୍ରତିନିଧି, ଯାହାହେଲେ ଆପଣଙ୍କ କଥା ରଖିବେ। ଦେଖିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ବର ଆଦର୍ଶ କରୁଛି, ଆଦର୍ଶରେ ଚିରପରିଚିତ ଅଛନ୍ତି। ନିଶ୍ଚିନ୍ତ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଆପଣମାନଙ୍କର ଆମେ ଆମର ସମକ୍ଷ ଅଧିକ ଅନ୍ଧସୁତ ଅଟେ। ଅନ୍ୟକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ମାତ୍ର ପିତା ସେବା କରୁଛନ୍ତି। ଯେହେତୁ ଆପଣଙ୍କର ଘରେ ବେଡ଼ରୁମ୍, ବାଥରୁମ୍, ଲାଟ୍ରିନ୍ କରିଛନ୍ତି, ସେଇଭଳିକା ଡାଇନିଂ ରୁମ୍ ବି ଆପଣ କରିଥିବେ। ଯେହେତୁ ଡାଇନିଂ ରୁମ୍ କରିଛନ୍ତି, ବିଭିନ୍ନ ଏରିଆରେ, ବିଭିନ୍ନ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ବୃଦ୍ଧାଶ୍ରମ ଅଛି। ସେ ବୃଦ୍ଧାଶ୍ରମକୁ କେମିତିଆ ପ୍ରକାର ବନ୍ଦ କରିବା? ଯେମିତିଆ ଘରେ ଆପଣ ବେଡ଼ରୁମ୍ କରିଦେଉଛନ୍ତି, ଡାଇନିଂ ରୁମ୍ କରିଦେଉଛନ୍ତି, ଆଜି ବୃଦ୍ଧାମାନେ ପଡ଼ିକି ମରୁଛନ୍ତି। କିଏ କାନ୍ଧରେ ବୁହା ହେଉଛି ତ କିଏ ଶଗଡ଼ରେ ବୁହା ହେଉଛି। ମହାପ୍ରଳୟ ଯୋଜନା ବି ପହଞ୍ଚି ପାରୁନି। କାରଣ ଏଠି ଦୋଷ ଦିଆହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। କ'ଣ ପାଇଁକା? ଆପଣ ତ ଘରେ ବେଡ଼ରୁମ୍ କଲେ, ବାଥରୁମ୍ କଲେ, ଆପଣ କରୁନାହାନ୍ତି ଫାଦର ରୁମ୍, ମଦର୍ସ ରୁମ୍। ଏ ଜିନିଷଟା କରନ୍ତୁ। କେବଳ ବୃଦ୍ଧାଶ୍ରମ ବନ୍ଦ ହେବ, ମୁଁ ଆଜି କହୁନି, ଏଇଠି ଉପସ୍ଥାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଏ ବିବୃତ୍ତି ଯାଇ ପହଞ୍ଚିବ। 5ଟି ସରକାର ଅଛନ୍ତି ବର୍ତ୍ତମାନ ବି, ଗାନ୍ଧୀ ଜୟନ୍ତୀ ଠାରୁ ଏ 5ଟି ସରକାର ଆରମ୍ଭ କରାଯିବ। ଆର ଜନସଚେତନତା ପାଇଁ ସାମ୍ବାଦିକ ବନ୍ଧୁମାନେ ଯେଥିରେ ମଧ୍ୟ ଅନ୍ୟ ପ୍ରମୁଖ ଅଛନ୍ତି, ଏ କାର୍ଯ୍ୟକ୍ରମଟାକୁ କେମିତିଆ ପ୍ରକାର ତ୍ୱରାନ୍ୱିତ କରାଯିବ? ଯେହେତୁ କହିଲେ ନାରୀ ସଶକ୍ତିକରଣ, ନାରୀଙ୍କ ଉପରେ ଦୁର୍ବଳତା ଦେଖି ପୁରୁଷମାନେ କୌଣସି ପ୍ରକାରରେ ଦୁଷ୍କର୍ମ କରୁଛନ୍ତି। ଦୁଷ୍କର୍ମ ହେଉଛି ସତ, ଦୁଷ୍କର୍ମକାରୀଙ୍କୁ ବି ଦଣ୍ଡ ଦେବାଟା ହିଁ ଉଚିତ, ଦଣ୍ଡ ପାଇବାଟା ହିଁ ଉଚିତ। ମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଏତିକି ପ୍ରଶ୍ନ କରିବାକୁ ଚାହୁଁଛି, ଯେହେତୁ 4 କୋଟି ଓଡ଼ିଆଙ୍କର ବର୍ତ୍ତମାନ ବି ପ୍ରତିନିଧି ଅଛନ୍ତି, ସେ 4 କୋଟି ଓଡ଼ିଆଙ୍କର ପ୍ରତିନିଧି ଭିତରେ ନବୀନ ପଟ୍ଟନାୟକ ଜଣେ ଅଛନ୍ତି। 4 କୋଟିଙ୍କ ଭିତରେ ଜଣେ। ଆପଣଙ୍କର ମୋ ଭଉଣୀ ହଉନା କାହିଁକି, ମୁଁ ଗୋଟେ ଭାଇ, ମୋ ଘରେ ବାପା ମା ଯୋଡ଼େ ଅଛନ୍ତି। କିନ୍ତୁ ସେ ବାପା ମା ଯଦି ଗୋଟେ ଝିଅକୁ ନ ସମ୍ଭାଳି ପାରିଲେ, ଆଜି ସେ ଦୁଷ୍କର୍ମରେ ପୀଡ଼ିତା ହେଇପାରିଲା। ତେଣୁକରି 4 କୋଟି ଓଡ଼ିଆର ସିଏ କ'ଣ ଠେଙ୍ଗା ଧରିକି ଜଗିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଏତିକି କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଠେଙ୍ଗା ଧରିକି 4 କୋଟି ଓଡ଼ିଆକୁ କେବେ ବି ଜଗି ପାରିବେନି। ଯଦି ବାପା ମା ହେଇକି, ଗୋଟେ ବାପା ମା ହେଇକି ଗୋଟେ ଭଉଣୀକି ଜଗି ପାରୁନାହାନ୍ତି, ଗୋଟେ ଝିଅକୁ ଜଗି ପାରନ୍ତି, ଏଥିରେ ମୁଖ୍ୟମନ୍ତ୍ରୀ କାହାକୁ ଜଗିବେ? ଏଇଟା ମାନ୍ୟବର ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ। ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।